ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଏବେ ଇଭିନିଂ ଟାଇମ୍ ହେଇଯାଇଥିଲା, ସ୍ୱାମୀ ଅଫିସରୁ ଫେରି ଆସିଥିଲେ, ତ କଥା ହେଉଥିଲେ। କଥା ହଉ ମୋତେ କହିଲେ କି ମୋତେ ଜୋର ଭୋକ ଲାଗିଲାଣି, କ'ଣ ଖାଇବି ଗୋଟେ କରିଦିଅ। ମୁଁ କହିଲି ହଉ ଠିକ୍ ଅଛି, ଯାଅ ଫ୍ରେଶ୍ ହେଇକି ପଳେଇ ଆସିବ, ମୁଁ ତୁମ ପାଇଁ ତା ଭିତରେ ଖାଇବାକୁ ବନେଇ ଦେଉଛି। କିଚେନ୍କୁ ଆସି 3ଟା ବଡ଼ ଆଳୁ ନେଇକି ଭଲ ଭାବେ ଧୋଇ ଦେଇଥିଲେ, ତାର ଚୋପା ଛଡ଼େଇକି ରଖିଦେଇଥିଲେ। ଏପଟେ ଗ୍ୟାସ୍ରେ କଡ଼େଇ ବସି ପାଣି ଟିକେ ଗରମ କରିଦେଇ ସେଥିରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇକି ସୁଜି 2 କପ୍ରେ ଜନ୍ତୁଣି ବନେଇ ଦେଇଥିଲି। ସୁଜି ଆମର ଭଲ ଭାବେ ଏବେ ଜନ୍ତୁଣିଟି ହେଇଯାଇଛି, ତ ତାକୁ ଆସିକି ଥଣ୍ଡା ପାଣି କରି ଭଲ ଭାବେ ଟିକେ ମିକ୍ସ କରି ଚକଟି ଦେଲି। ସୁଜି ଭଲ ଭାବେ ଆମର ଚକଟି ଦେଲା ପରେ କଡ଼େଇ ଏପଟେ ଗ୍ୟାସ୍ରେ ବସାଇ ଦେଇଥିଲି, ଆଳୁକୁ ଛୋଟ ଛୋଟ କରି କାଟି ଦେଇଥିଲି। ତାପରେ କଡ଼େଇରେ ତେଲ ଗରମ ହେଇଯାଇଥିଲା, ତାପରେ ସୋରିଷ ଆଉ ଜିରା ଆଡ଼୍ କରିଦେଇଥିଲି। ଜିରା ସୋରିଷ ଫୁଟି ସାରିଲା ପରେ ସେଥିରେ ଆଳୁ ଆଡ଼୍ କରିଦେଲି, ସ୍ୱାଦ ଅନୁସାରେ ଲୁଣ, ତାପରେ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଡ଼୍ କରିଦେଇଥିଲି। ଲଙ୍କାଗୁଣ୍ଡ ମୁଁ ଘରେ ତିଆରି କରିକି ରଖିଥିଲି, ସେହି ଲଙ୍କାଗୁଣ୍ଡ ଆଡ଼୍ କରିଥିଲି, କାହିଁକିନା ତା'ର ଟେଷ୍ଟ ବହୁତ ଭଲ ଲାଗିଥାଏ। ଆଉ କିଛି ବି ଆଡ଼୍ କରିନଥିଲି। ତାପରେ ଆଳୁ ଭଜା ଆମର କିଛି ସମୟ ଭାଜି ସାରିଲା ପରେ କିଛି ସମୟ ଆଳୁ ଭଜାଟି ଆମର ପ୍ରସ୍ତୁତ ହେଇଯାଇଛି। ବେଶୀ ତାକୁ ସିଝେଇବେନି, କାହିଁକି ନା ପିଠା ମୁଁ ଆଳୁ ପୁର ଦେଇକି ସୁଜିର ମଣ୍ଡା ତିଆରି କରିବି, ତ ସେଥିପାଇଁ ତାକୁ ବେଶୀ ମୁଁ ଭାଜିଲେନି। ତାପରେ କଡ଼େଇଟି ଓହ୍ଲେଇ ସାରିଲା ପରେ ଘରେ ତିଆରି କରିକି ରଖିଥିବା ଜିରା ଗୁଣ୍ଡ ଆଡ଼୍ କରିଦେଇଥିଲି। ତାପରେ ସୁଜିରେ ତାକୁ ପିଠା ଆକାରରେ ଦେଇ ଗୋଲ ଗୋଲ କରିକି ତା ଭିତରେ ଆଳୁ ପୁର ଦେଇକି ତାକୁ କଭର କରିଦେଲି। ଏମିତି ଗୋଟି ଗୋଟି କରି ସବୁ ଯାକ ପିଠା ମୁଁ ଗଢ଼ି ଦେଇଥିଲି। ପିଠାଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ବି ବହୁତ ସୁନ୍ଦର ଲାଗିବ। ଏ ପିଠା ସମସ୍ତଙ୍କର ପ୍ରିୟ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଏ ପିଠାକୁ ସମସ୍ତେ ଖାଇପାରିବେ। ଆଉ ଯେଉଁ ଆମେ ନଡ଼ିଆ ପୁର ଦେଇକି କରୁ, ତାଠାରୁ ବି ବହୁତ ସ୍ୱାଦିଷ୍ଟ ଏ ପିଠା ଲାଗେ ଖାଇବା ପାଇଁ। ଆପଣ ଥରେ ଖାଇଲେ ବାରମ୍ବାର ଖାଇବା ପାଇଁ ଆପଣଙ୍କର ଇଚ୍ଛା ହେବ। ଏଇ ପିଠାଟି ମୋର ସ୍ୱାମୀଙ୍କର ବହୁତ ଫେବରାଇଟ୍, ମୋର ବି ବହୁତ ଫେବରାଇଟ୍, ସମସ୍ତଙ୍କର ପସନ୍ଦ ହୁଏ ଏଇଟା ଘରେ। ତ ଘରେ ଘରକୁ ଗଲା ମାନେ ମା ସବୁବେଳେ ବନେଇ ଦିଅନ୍ତି ୟାଙ୍କ ପାଇଁ। ତ ସେଥିପାଇଁ ମୋ ସ୍ୱାମୀ କହିଲେ ଆଜି ତମେ ମୋ ପାଇଁ ପିଠା ବନେଇ ଦିଅ ତ ମୁଁ ଖାଇବି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଇକି ବନେଇ ଦେଉଛି। ସେ ସବୁ ପିଠା ଗୋଟି ଗୋଟି କରି ଗଢ଼ି ଦେଇଥିଲି। ତାପରେ ଇଟିଲି ଛାଞ୍ଚରେ ତାକୁ ଟିକେ ଅଏଲ୍ ଦେଇକି ରଖି ପିଠାକୁ ସବୁ ଦେଇଦେଲି। ତାପରେ ପାଣି ଗରମ କରି ଗ୍ୟାସ୍ରେ ପିଠାଟିକୁ ଦେଇକି ତାର କଭର କରିଦେଇଥିଲି। ତାକୁ 10-15 ମିନିଟ୍ ଗଲା ପରେ କଭର ଖୋଲିଲା ବେଳୁ ପିଠାଟି ଆମର ଠିକ୍ ପରଫେକ୍ଟ ହେଇଯାଇଥିଲା। ପିଠାଟି ଆମର ସିଝି ଯାଇଛି। ସୁଜି ପିଠା ତ ବହୁତ ଶୀଘ୍ର ହେଇଯିବ। ସୁଜି ଆମେ ପ୍ରଥମରୁ ଜନ୍ତି ଦେଇଥିଲେ, ସୁଜି ହେଇଯାଇଥିଲା, ତ ଟିକେ ଖାଲି ସିଝିବା ପାଇଁ 10 ମିନିଟ୍ ଛାଡ଼ିଦେଲେ ତାପରେ ପିଠାଟି ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ ସବୁ ଗୁଡ଼ା ପିଠା କେତେ ସୁନ୍ଦର ଲାଗୁଛି, ସଫ୍ଟ ବି ମଧ୍ୟ ହେଇଛି। ଦେଖନ୍ତୁ ପିଠାକୁ ଦେଖିଲା ମାନେ ଖାଇବା ପାଇଁ ବହୁତ ଇଚ୍ଛା ହେଲାଣି। ତ ଏବେ ଜଲ୍ଦି ଜଲ୍ଦି ତାକୁ ପ୍ଲେଟ୍ରେ ବାଢ଼ିଦେଲି। ଦେଖନ୍ତୁ ତା ଭିତର ଆଳୁ ସିଝା ବି ଆଳୁ ପୁର ଭଲ ଭାବେ ସିଝି ଯାଇଛି। ଆପଣ ନିଶ୍ଚିନ୍ତ ଘରେ ବନେଇକି ଏ ପିଠାକୁ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ବହୁତ ପସନ୍ଦ କରିବେ ସମସ୍ତେ, ସମସ୍ତେ ବାର ବାର ଖାଇବା ପାଇଁ ଇଚ୍ଛା କରିବେ। ଏବେ ନେଇକି ଆମର